ପରବର୍ତ୍ତୀ ବର୍ତ୍ତମାନ ଆମର ତଦନ୍ତ ଚାଲିଛି ଏ ମର୍ଡ଼ର କେସ୍ରେ ଶ୍ୱଶୁର ଶଳା ଜ୍ୱଇଁର ବଡ଼ ଭାଇକି ମାରିଛନ୍ତି। 16 ତାରିଖ ଦିନ କିଛି ପଇସାର ବିବାଦ ଥିବାରୁ ସେମାନେ ଆସିକରି ଜ୍ୱଇଁ ସୀମାଞ୍ଚଳ ନାୟକର ବଡ଼ ଭାଇ ଟୁଟୁ ନାୟକକୁ ଗାଁରୁ କିଡ଼ନାପ୍ କରି ନେଇ ପାଟପୁର ଗୋଟେ ଜଙ୍ଗଲ ଭିତରେ ତାକୁ ମର୍ଡ଼ର କରି ଏବଂ ଏଭିଡ଼େନ୍ସ ଡିସାପିୟର କରିବା ପାଇଁ ତାକୁ ପୋଡ଼ି ଦେଇଥିଲେ। ଯାହା ହଉ ଆମେ ଟାଇମଲି ଖବର ପାଇ ଯାଇ ଦେବଗଡ଼ି ରିକଭରି କଲୁ ଏବଂ ଇଏ ଶ୍ୱଶୁର ଆଉ ଶଳା ଆରେଷ୍ଟ ହୋଇ ଫରୱାର୍ଡ଼ ହୋଇଛନ୍ତି। ବର୍ତ୍ତମାନ ମୋ ପଛରେ ଯେଉଁ 4 ଜଣ ଠିଆ ହୋଇଛନ୍ତି ସେମାନେ ବି ସବୁ ଆରେଷ୍ଟ ହୋଇଛନ୍ତି। ଯେଉଁ ଜାଇଲ ଗାଡ଼ି ବ୍ୟବହାର ହୋଇଥିଲା ସେ ଜାଇଲ ଗାଡ଼ି ବି ଜବ୍ତି ହୋଇଛି। ଯେଉଁ ଖଣ୍ଡାରେ ସେମାନେ ହାଣିଥିଲେ ସେ ଖଣ୍ଡା ବି ଏଠି ଜବ୍ତି ହୋଇଛି। ଆଉ ବର୍ତ୍ତମାନ ଆହୁରି ତଦନ୍ତ ବାକି ଅଛି, ଆଉ 3 ଜଣ ଆକ୍ୟୁଜ୍ ଆରେଷ୍ଟ ହେବାକୁ ଅଛି।